ଆଜି ସମଗ୍ର ଦେଶରେ ପାଳିତ ହେଉଛି କନ୍ୟା ରତ୍ନ ଦିବସ। ଭାରତରେ ମହିଳା ଓ ଝିଅମାନଙ୍କୁ ଦେବୀ ଓ ଲକ୍ଷ୍ମୀ ଭାବେ ବିବେଚନା କରାଯାଉଥିବା ବେଳେ ସେମାନେ ସମାଜରେ ଅସମାନତାର ଶିକାର ହେଉଛନ୍ତି। ଏହାକୁ ଦୂର କରି ଶିଶୁକନ୍ୟାମାନେ କିଭଳି ଏକ ସଶକ୍ତ ସୁରକ୍ଷିତ ପରିବେଶ ପାଇପାରିବେ ସେଥିଲାଗି ପ୍ରତିବର୍ଷ 24 ଜାନୁଆରୀରେ ଜାତୀୟ ଶିଶୁକନ୍ୟା ଦିବସ ପାଳନ କରାଯାଏ। ତେବେ ଏହି କନ୍ୟା ରତ୍ନ ଦିବସର ଗୋଟିଏ ଲକ୍ଷ୍ୟ ରହିଛି ଯେ ଦେଶରେ ବର୍ଷ ବର୍ଷ ଧରି ଶିଶୁକନ୍ୟାମାନଙ୍କ ପ୍ରତି ରହିଥିବା ନିମ୍ନ ଭାବ ସହ ଅନେକ ଅସମାନତାକୁ ବିରୋଧ କରିବା ସହ ଜନସଚେତନତା ସୃଷ୍ଟି କରିବା। ତେବେ ପ୍ରଥମେ ସମାଜର ପ୍ରତିଟି କ୍ଷେତ୍ରରେ ନାରୀଙ୍କ ସହ ଛୋଟ ଝିଅମାନେ ଅବହେଳିତ ହୋଇ ଆସୁଥିଲେ। ଦେଖିବାକୁ ଗଲେ ଆମ ସମାଜରେ ସେ ଶିକ୍ଷା ହେଉ କି କୌଣସି କ୍ଷେତ୍ରରେ ଅଧିକାର, ଭଲ ଖାଦ୍ୟ ହେଉ କିମ୍ବା ସ୍ୱାସ୍ଥ୍ୟ ଏବଂ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସବୁବେଳେ ଗୋଟିଏ ଝିଅ ସବୁବେଳେ ପକ୍ଷପାତିତାର ସାମ୍ନା କରିଆସିଛି। ଏପରିକି ଅତି କମ୍ ବୟସରେ ସେମାନଙ୍କର ବିବାହ ମଧ୍ୟ କରିଦିଆଯାଉଥିବା ଦେଖିବାକୁ ମିଳେ। ଜାତୀୟ ସ୍ତରରେ ଝିଅଙ୍କୁ ସମାନତା ଓ ଅଧିକାର ଦେବା ପାଇଁ କନ୍ୟା ରତ୍ନ ଦିବସ ପାଳନ ହୋଇଆସୁଛି। ଆଜି ହେଉଛି ଜାତୀୟ ଶିଶୁ କନ୍ୟା ଦିବସ। ବଦଳୁଛି ଯୁଗ, ବଦଳୁଛି ସବୁ ସମୟ, ସବୁକିଛିରେ କେବଳ ଆଧୁନିକତାର ଛୁଙ୍କ ରହୁଛି, କିନ୍ତୁ ଆଜି ବି ବଦଳି ପାରୁନି ଲୋକଙ୍କ ଚିନ୍ତାଧାରା। ଆଜି ବି ସମାଜରେ ବଳି ପଡୁଛନ୍ତି ନିରୀହ ଝିଅ, କେବେ ଅପରାଧର ଶିକାର ହୋଇ ତ କେବେ ପୁଣି ବାଲ୍ୟ ବିବାହର ଦଣ୍ଡରେ। ଏବେ ବି ଲିଭିନି ଅନେକଙ୍କ ମନରୁ ଲିଙ୍ଗଗତ ଭେଦଭାବ, ଝିଅ ଓ ପୁଅ ଭିତରେ ଫରକ କରି ଚାଲିଛନ୍ତି। ଆଉ ଗୋଟିଏ ଝିଅ ଜନ୍ମ ହେଲେ ସତେ ଯେମିତି ସେମାନଙ୍କ ପିଠିରେ ବୋଝର ପାହାଡ଼ ଲଦା ହୋଇଗଲା। ଆଉ ଏ ବୋଝକୁ ହାଲୁକା କରିବାକୁ କମ୍ ବୟସରୁ ଝିଅମାନଙ୍କୁ ସାଂସାରିକ ଜୀବନ ଭିତରକୁ ଠେଲି ଦେଉଛନ୍ତି ପରିବାର ଲୋକେ। ଝିଅମାନେ ପାଠ ପଢ଼ିବା ସମୟରେ ବହୁଛନ୍ତି ପରିବାରର ଦାୟିତ୍ୱ। ବାଲ୍ୟ ବିବାହକୁ ନେଇ ଦେଖିବାକୁ ଗଲେ ଆମ ରାଜ୍ୟ ଦେଶରେ 12 ନମ୍ବର ସ୍ଥାନ ଅଧିକାର କରିଛି। ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ସରକାରୀ ସ୍ତରରେ ବିଭିନ୍ନ ପ୍ରୟାସ କରାଯାଉଛି। ଧୀରେ ଧୀରେ ଏହା ସଫଳତା ଆଡ଼କୁ ଗତି କରୁଛି, କିନ୍ତୁ ଆଜି ବି ଏହା ପୁରା ମୁକ୍ତ ହୋଇପାରିନି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ଷେ ଭିତରେ ଶତାଧିକ ବାଲ୍ୟ ବିବାହକୁ ରୋକାଯାଇଛି। 2020 ନଭେମ୍ବରରୁ 2021 ଅକ୍ଟୋବର ପର୍ଯ୍ୟନ୍ତ ସମୁଦାୟ 595 ଗାଁ ବାଲ୍ୟ ବିବାହ ମୁକ୍ତ ହୋଇପାରିଛି। ଆଜିର ଏହି ଜାତୀୟ ଶିଶୁକନ୍ୟା ଦିବସରେ ବାଳିକାମାନଙ୍କ ଅଧିକାର ଓ ସମସ୍ତ ସାମାଜିକ ସମସ୍ୟାକୁ ସାମ୍ନା କରିବା ଲାଗି ରହିଥିବା ବିଭିନ୍ନ ଆଇନ ଓ ଘରୋଇ ହିଂସା ଅଧିନିୟମ 2009, ଶିଶୁ ବିବାହ ନିରୋଧୀ ଆଇନ 2009, ଯୌତୁକ ନିରୋଧୀ ଆଇନ 2006 ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥାଏ। ତେବେ ଭାରତରେ ମହିଳା ସ୍ୱାକ୍ଷରତା ହାର ଏବେ 53.87% ଥିବାବେଳେ ମୋଟ ବାଳିକାଙ୍କ ମଧ୍ୟରୁ 1/3 ପୃଷ୍ଟିହୀନତାର ଶିକାର ହେଉଛନ୍ତି। ଏହି କାରଣରୁ ସେମାନେ ପ୍ରାପ୍ତ ବୟସ୍କ ବେଳକୁ ବିଭିନ୍ନ ରୋଗରେ ପଡୁଛନ୍ତି। ତେବେ ବିଭିନ୍ନ ଯୋଜନାମାନ ଦ୍ୱାରା ଝିଅମାନଙ୍କ ସ୍ଥିତି ସୁଧାରିବା ଲାଗି ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫରୁ ଜାତୀୟ ଏବଂ ରାଜ୍ୟ ସ୍ତରରେ ପଦକ୍ଷେପ ନିଆଯାଉଛି। ଶିଶୁକନ୍ୟା ତଥା ଝିଅମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏକାଧିକ ଯୋଜନା କରୁଛନ୍ତି। କେନ୍ଦ୍ର ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଅଭିଯାନରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିଜୁ କନ୍ୟାରତ୍ନ ଯୋଜନା ପର୍ଯ୍ୟନ୍ତ ଝିଅମାନଙ୍କୁ ସ୍କୁଲ ଆଣିବା, ସେମାନଙ୍କୁ ଉଚିତ ପୋଷଣ ତଥା ଉଜ୍ଜଳ ଭବିଷ୍ୟତ ଯୋଗାଇ ଦେବା ପାଇଁ ଏହି ଯୋଜନାମାନ କାର୍ଯ୍ୟକାରୀ ହେଉଛି। ହେଲେ ତଥାପି ଅନେକ ଶିଶୁକନ୍ୟାଙ୍କୁ ପ୍ରାଥମିକ ଶିକ୍ଷା ମିଳିବା ତ ଦୂରର କଥା, ନିଜ ଅଧିକାର ପାଇବାରୁ ବି ବଞ୍ଚିତ ହୋଇଯାଉଛନ୍ତି ସେମାନେ। ଏହା ସହିତ ରାସ୍ତାକଡ଼ରେ ହାତ ପାତି ଭିକ ମାଗୁଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ଥଇଥାନ କରାଯାଉ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।